ହଡ୍ଡି ପାଇଁ ଓଟିଟିରେ ଝଡ଼। ଦର୍ଶକଙ୍କୁ ଘାଇଲା କଲା ନୱାଜୁଦ୍ଦିନ ସିଦ୍ଦିକଙ୍କ ହଡ୍ଡି। ଜି5 ଓଟିଟିରେ ରିଲିଜ୍ ହୋଇଛି ନୂଆ ସିନେମା ହଡ୍ଡି। ପ୍ରେମ, ପ୍ରତିଶ୍ରୁତି, ପ୍ରତାରଣା ଓ ପ୍ରତିଶୋଧର ଏକ ଫୁଲ୍ ପ୍ୟାକେଜ୍ ହେଉଛି ହଡ୍ଡି, ଯେଉଁଥିରେ ଭିନ୍ନ ରୂପରେ ନଜର ଆସିଛନ୍ତି ଭେଟେରାନ୍ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି। ସେହିପରି ଅନୁରାଗ କଶ୍ୟପଙ୍କୁ ଫିଲ୍ମରେ ନେଗେଟିଭ୍ ରୋଲ୍ରେ ଦେଖିବାକୁ ମିଳିଛି। ଖାସ୍ କରି କିନ୍ନରଙ୍କ ଉପରେ ତିଆରି ହୋଇଥିବା ଏହି ସିନେମାରେ ଭାରତରେ ଚାଲିଥିବା ବୋନ୍ ସ୍ମଗଲିଂକୁ ଅତି ନିଖୁଣ ଭାବରେ ଦେଖାଯାଇଛି। ରାଜନୀତିର ଖୋଳବା ଭିତରେ ଚାଲିଥିବା ହାର୍ଟ ତସ୍କରୀ ଉପରୁ ପରଦା ଉଠାଇଛି ହଡ୍ଡି। ଗତ 7 ତାରିଖରେ ରିଲିଜ୍ ହୋଇଛି ଏହି ସିନେମା। ଆଉ ଏହାର ପୁରା କାହାଣୀଟି କିଛି ଏମିତି। କିନ୍ନର ଘରାନାରେ ରହୁଥିବା ହଡ୍ଡି ଆଖି ସାମ୍ନାରେ ପ୍ରମୋଦ ଆଲ୍ଲାହଟ୍ ସମସ୍ତଙ୍କୁ ମାରିଦେଉଛି। ଏହାପରେ ପ୍ରତିଶୋଧର ନିଆଁରେ ଜଳି ଉଠୁଛି ହଡ୍ଡି। ମନ୍ତ୍ରୀ ପ୍ରମୋଦକୁ ମାରିବାକୁ ପ୍ଲାନ୍ କରି ୟୁପିରୁ ସିଧା ଦିଲ୍ଲୀ ଯାଉଛି। କିନ୍ତୁ ସେଠି ସେ ଇନ୍ଦର ଓ ପ୍ରମୋଦ ସହ ମିଶି ସେମାନଙ୍କ କଳା ଧନ୍ଦା ବିଷୟରେ ଜାଣୁଛି। କାହାଣୀର ଶେଷକୁ ଇନ୍ଦରକୁ ହତ୍ୟା କରି ପ୍ରମୋଦକୁ ବି ହତ୍ୟା କରି ପ୍ରତିଶୋଧ ନେଉଛି ହଡ୍ଡି। କ୍ରାଇମ୍ ଥ୍ରିଲର ମୁଭି ହଡ୍ଡିର ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷତ ଅଜୟ ଶର୍ମା। ଜି ଷ୍ଟୁଡିଓ ବ୍ୟାନରରେ ନିର୍ମିତ ଏହି ସିନେମାଟି ରିଲିଜ୍ ଦିନରୁ ହିଁ ଓଟିଟିରେ ଧମାଲ ମଚାଇଛି। ୟୁଟ୍ୟୁବରେ ଫିଲ୍ମର ଟିଜରକୁ 34 ମିଲିୟନ ଦର୍ଶକ ଦେଖିସାରିଲେଣି। ଅନୁରାଗ କଶ୍ୟପ ନୱାଜଙ୍କ ଯୋଡ଼ି ପାଇଁ ସିନେମା ଜବରଦସ୍ତ ରେସ୍ପନ୍ସ ପାଇଲାଣି। ସିନେମାର କ୍ଲାଇମ୍ୟାକ୍ସ ମସ୍ତ ହୋଇଛି। ଗୋଟିଏ ଜାଗାରେ ଭିଲେନ୍ ହଡ୍ଡିକୁ ମର୍ଡର କରି ଆସି ପୂଜା କରିବା ସମୟରେ ହଡ୍ଡିର ରି ଏଣ୍ଟ୍ରି ଫାର୍ଷ୍ଟ କ୍ଲାସ୍ ହୋଇଛି। ଅଢ଼େଇ ଘଣ୍ଟାର ମୁଭିରେ ଦୁଇଟା ଗୀତ ସହ ଜବରଦସ୍ତ ମ୍ୟୁଜିକ୍ ଓ ବିଜିଏମ୍ ସ୍କୋରିଂ ହୋଇଛି। ଫିଲ୍ମଟି ନିହାତି ଓଟିଟିରେ ସୁପରହିଟ୍ ହେବା ସହ ଅଡିଏନ୍ସ ରେସ୍ପନ୍ସ ପାଇବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। Bureau report, Olibali.com.